ପାଦରେ ଠୁକ୍ ଠୁକ୍ ହୋଇ ଚାଲୁଛି କୁନି ହାତୀ। ଶୁଣ୍ଢ ଉପରକୁ ଟେକି କଣ ଯେମିତି କିଛି କହି ପକାଉଛି। ଘସି ହେଉଛି, ଆଉଁସି ବି ହେଉଛି। ଖେଳିବା ପାଇଁ ମିଳିଛି ସାଥୀ, ହେପାଜତ ପାଇଁ ଜଗି ରହିଛନ୍ତି ଚିଡ଼ିଆଖାନା କର୍ମଚାରୀ। ସତେ ଯେମିତି ମା ଛେଉଣ୍ଡ ପଦ୍ମାକୁ ମିଳିଯାଇଛି ପରିବାର। ଖାଲି ଠିକଣା ବଦଳିଛି ଯାହା, ହେଲେ ସ୍ନେହ ମମତାରେ ଟିକିଏ ବି ଉଣା ହୋଇନାହିଁ। ଆଉ କପିଳାସ ଚିଡ଼ିଆଖାନାରେ ପୂର୍ବରୁ ଥିବା ଚାରି ହାତୀ ନୂଆ ଅତିଥିକୁ ପାଇ ବନ୍ଧୁତର ଶୁଣ୍ଢ ବଜାଇ ଗଞ୍ଜାମର ଗୋଠଛଡ଼ା କୁନି ହାତୀକୁ ସାଥୀ କରି ନେଇଛନ୍ତି। ହିରୋ, ଉମା, ଚନ୍ଦୁ, କାର୍ତ୍ତିକ ଓ ରାକେଶ ପଦ୍ମା ସହିତ ଖେଳିବା ସହ ନିଜ ଭଉଣୀ ପରି ସ୍ନେହ ମମତା ବି ଦେଉଛନ୍ତି। ଆଉ ଏମାନଙ୍କ ସ୍ନେହରେ ବାନ୍ଧି ହୋଇ ମାର ମମତାକୁ ଭରି ଯାଇଛି ପଦ୍ମା। ହାତୀ ହେଉଛି ଗୋଟେ ସାମାଜିକ ପ୍ରାଣୀ, ସେମାନେ ଗୋଠରେ ରହନ୍ତି ଆଉ ସେଇଥିଲାଗି ଯଦି ଅନ୍ୟ ମଣିଷର ସ୍ପର୍ଶ ଛୋଟ ହାତୀ ପାଏ ତାକୁ ଅନ୍ୟ ହାତୀମାନେ ତାକୁ ପାଖରେ ବଡ଼ ହାତୀମାନେ ପାଖରେ ପୁରାନ୍ତିନି। ସେହି କ୍ରମରେ ସେ ଆମର ବ୍ରହ୍ମପୁର ଆସିକିରି ଏଠିକି ଆସିଛି। ଆଉ ଏଠି ଯେଉଁ ହସ୍ତୀ ସଂରକ୍ଷଣ କେନ୍ଦ୍ରରେ ଚାରିଟି ହାତୀ ଅଛନ୍ତି, ଏକୁ ମିଶାଇ ପଦ୍ମାକୁ ମିଶାଇକିରି ହେଲା ପାଞ୍ଚ, ତେଣୁ ଇଏ ନିଶ୍ଚିନ୍ତ ଭାବରେ ସେମାନଙ୍କ ସାଙ୍ଗରେ ରହିବ ଆଉ ସେମାନେ ମଧ୍ୟ ତାକୁ ଗ୍ରହଣ କରିବେଣି, ଆକ୍ସେପ୍ଟ କରିବେଣି। ମା ଛେଉଣ୍ଡ ହୋଇ କପିଳାସ ଆସିବା ପରେ ସମସ୍ତଙ୍କୁ ସାଥୀ କରି ନେଇଛି ପଦ୍ମା। ଆଉ ଚିଡ଼ିଆଖାନା କର୍ମଚାରୀ ମଧ୍ୟ ପଦ୍ମାର ପ୍ରେମରେ ପଡ଼ି ସବୁକିଛି ଭୁଲି ଯାଇଛନ୍ତି। ପଦ୍ମା ସାମାନ୍ୟ ଅସୁସ୍ଥ ହେଲାବେଳେ ବନ କର୍ମଚାରୀଙ୍କୁ ଏହା ବ୍ୟତିବ୍ୟସ୍ତ କରିଦେଇଥିଲା। ଆଉ ହର୍ପିସ୍ ଭୂତାଣୁ ଥିବା ଭୟରେ ପଦ୍ମାର ରକ୍ତ ନମୁନାକୁ ପରୀକ୍ଷା କରାଇଥିଲେ। ରିପୋର୍ଟ ଆସିବା ପରେ ପଦ୍ମା ସୁସ୍ଥ ଥିବା ଢେଙ୍କାନାଳ ଡିଏଫ୍ଓ କହିଛନ୍ତି, ଯାହା ପଦ୍ମାକୁ ଅନ୍ୟ ହାତୀମାନଙ୍କ ସହିତ ବନ୍ଧୁତା କରିବାକୁ ସୁଯୋଗ ଦେଇଛି। ଅନ୍ୟପଟେ ପଦ୍ମାର ହେପାଜତ ପାଇଁ ସ୍ୱତନ୍ତ୍ର ମାହୁନ୍ତ ନିଯୁକ୍ତ କରାଯାଇଛି। ମାହୁନ୍ତ ଦୀପୁ ପଦ୍ମାର ଖାଇବା ଗାଧୋଇବା କଥା ସହ ଅଳି ଅର୍ଦ୍ଦଳି ବି ବୁଝୁଛି। ପ୍ରଥମ ସେ ମାଏ ବଡ଼ା ମାଏ ହାତୀ ଉମା ଥିଲା ଆମ ପାଖରେ, ତା ସାଙ୍ଗରେ ଆଉ ହିରୋ ହାତୀ ତେନେ ତିନି ବର୍ଷର ହାତୀ ତା ସାଙ୍ଗରେ ଛାଡ଼ିଲୁ। ଉମା ହାତୀ ତାକୁ ନିଜେ ଛୁଆ ବଳିଆ ତାକୁ ନେଲା, ତା ସାଙ୍ଗରେ ବୁଲିଲା ଆଉ ବଢ଼ିଆ ତାର ଇଣ୍ଟ୍ରାକ୍ସନ୍ ଥିଲା। ଧୀରେ ଧୀରେ ହାତୀକୁ ଅନ୍ୟ ହାତୀମାନେ ଆପଣାଉଥିବା ଯାହା ଆଜି ଜଣାପଡ଼ିଛି, ତେଣୁ ତିନି ଚାରି ଦିନ ଏଭଳିଆ ରହିଲେ ହାତୀ ଛୁଆଟି ଧୀରେ ଧୀରେ ସେମାନଙ୍କ ମେଳରେ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ରହିବ। ଗଞ୍ଜାମ ସୋରଳରୁ ଉଦ୍ଧାର ପରେ ମଣିଷ ଛୁଆ ହୋଇଥିଲା ପଦ୍ମା, ଆଉ ମଣିଷ ଗନ୍ଧ ପାରି ପଦ୍ମାକୁ ପର କରିଦେଇଥିଲେ ହାତୀ ପଲ। ମା ହାତୀ ମଧ୍ୟ ଦଳର ନିଷ୍ପତ୍ତିକୁ ସମ୍ମାନ ଦେଇ ମୋଡ଼ି ଦେଇଥିଲା ମୁହଁ। ପରେ ପଦ୍ମାକୁ ଉଦ୍ଧାର କରି କପିଳାସ ଚିଡ଼ିଆଖାନାକୁ ଅଣାଯାଇଥିଲା। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।